ଟି-20 ବିଶ୍ୱକପ୍ ବିଜେତାଙ୍କ ଉପରେ ଟଙ୍କା ବର୍ଷା। ବିଶ୍ୱକପ୍ ବିଜେତା ଏବଂ ପରାଜିତ ଦଳଙ୍କୁ କେତେ ଟଙ୍କା ମିଳିବ? ସେମିଫାଇନାଲ, ସୁପର ଏଇଟ୍ ଏବଂ ଗ୍ରୁପ୍ ପର୍ଯ୍ୟାୟରେ ହାରିଥିବା ଦଳମାନଙ୍କୁ କେତେ ଟଙ୍କା ମିଳିବ? ଦର୍ଶକ ବନ୍ଧୁ, କାହାକୁ କେତେ ଟଙ୍କା ମିଳିବ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2026 ଟି-20 ବିଶ୍ୱକପ୍ ପାଇଁ ମୋଟ 120 କୋଟିରୁ ଅଧିକ ପୁରସ୍କାର ରାଶି ରଖାଯାଇଛି। ଏହା 2024 ଟି-20 ବିଶ୍ୱକପ୍ ତୁଳନାରେ 20% ଅଧିକ। ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରସାରଣ ଏବଂ ସ୍ପନ୍ସରସିପ୍ରୁ ଭଲ ରୋଜଗାର ହୋଇଛି। ଏହି କାରଣରୁ ଏଥର ପ୍ରାଇଜ୍ ମନି ବୃଦ୍ଧି କରାଯାଇଛି। 2026 ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ମାର୍ଚ୍ଚ 8 ତାରିଖ ଦିନ ଅହମ୍ମଦାବାଦରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ବନାମ ନ୍ୟୁଜିଲାଣ୍ଡ। ଭାରତ କିମ୍ବା ନ୍ୟୁଜିଲାଣ୍ଡ ମଧ୍ୟରୁ ଯେଉଁ ଦଳ ଚାମ୍ପିୟନ ହେବେ, ତାକୁ 27.48 କୋଟି ଟଙ୍କା ମିଳିବ ଏବଂ ଯେଉଁ ଦଳ ପରାଜିତ ହେବେ, ତାକୁ 14.48 କୋଟି ଟଙ୍କା ପୁରସ୍କାର ରାଶି ମିଳିବ। ସେମିଫାଇନାଲରେ ହାରିଥିବା ଦୁଇ ଦଳ ଅର୍ଥାତ୍ ସାଉଥ ଆଫ୍ରିକା ଏବଂ ଇଂଲଣ୍ଡ ଦଳକୁ 7.24 କୋଟି ଟଙ୍କା ଲେଖାଏଁ ମିଳିବ। ସୁପର ଏଇଟ୍ରେ ହାରିଥିବା ଚାରୋଟି ଦଳକୁ ଯଥେଷ୍ଟ ପରିମାଣରେ ଟଙ୍କା ମିଳିବ। ସୁପର ଏଇଟ୍ରେ ହାରିଥିବା ଟିମ୍ ହେଉଛନ୍ତି ପାକିସ୍ତାନ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାବେ। ଏହି ଟିମ୍ଗୁଡ଼ିକୁ 3.48 କୋଟି ଟଙ୍କା ପୁରସ୍କାର ମିଳିବ। ଗ୍ରୁପ୍ ପର୍ଯ୍ୟାୟରେ ହାରିଥିବା ଦଳଗୁଡ଼ିକୁ ମଧ୍ୟ ଟଙ୍କା ମିଳିବ। ଟି-20 ବିଶ୍ୱକପ୍ରେ ମୋଟ 20ଟି ଦଳ ଅଂଶଗ୍ରହଣ କରିଥିଲେ। ଗ୍ରୁପ୍ ପର୍ଯ୍ୟାୟ ଅତିକ୍ରମ କରିବାରେ ବିଫଳ ହୋଇଥିବା 12ଟି ଦଳକୁ ଖାଲି ହାତରେ ଫେରିବାକୁ ପଡ଼ିବ ନାହିଁ। ଏହି 12ଟି ଦଳକୁ 2.29 କୋଟି ଟଙ୍କା ପୁରସ୍କାର ମିଳିବ।